ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣଙ୍କ ମନରେ କେବେ ନା କେବେ ଏହି ପ୍ରଶ୍ନ ନିଶ୍ଚୟ ଆସିଥିବ, ଜୀବନରେ କିଏ ବଡ଼, ଭାଗ୍ୟ ନା କର୍ମ? ସବୁକିଛି କ'ଣ ଆଗରୁ ଲେଖା ସରିଛି, ନା ଆମେ ଚାହିଁଲେ ନିଜ ଭାଗ୍ୟ ବଦଳାଇ ପାରିବା? ଭଗବାନ ଶ୍ରୀକୃଷ୍ଣ ଗୀତାରେ କୁହନ୍ତି, "କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ।" ମାନେ କର୍ମ କରିବା ତୁମର ଅଧିକାର, କିନ୍ତୁ ଫଳ ଉପରେ ତୁମର ଅଧିକାର ନାହିଁ। କିନ୍ତୁ ମନେ ରଖନ୍ତୁ, ଭାଗ୍ୟ ହେଉଛି ଏକ ବନ୍ଦ ତାଲା ଆଉ କର୍ମ ହେଉଛି ତାର ଚାବିକାଠି। ବିନା ଚାବିରେ ଯେମିତି ତାଲା ଖୋଲେ ନାହିଁ, ସେମିତି ବିନା କର୍ମରେ ଭାଗ୍ୟ କେବେ ବି ଚମକେ ନାହିଁ। ଉଦାହରଣ, ଚାଷୀ କେବେ ବି ବର୍ଷାକୁ, ଭାଗ୍ୟକୁ ନିୟନ୍ତ୍ରଣ କରିପାରିବ ନାହିଁ, କିନ୍ତୁ ହଳ କରିବା, କର୍ମ କରିବା ତା ହାତରେ ଅଛି। ଯଦି ସେ ହଳ ନ କରି କେବଳ ଭାଗ୍ୟକୁ ଅପେକ୍ଷା କରି ବସିବ, ତେବେ ଭଲ ବର୍ଷା ହେଲେ ମଧ୍ୟ ଫସଲ ହେବ ନାହିଁ। ତେଣୁ ଭାଗ୍ୟ ଉପରେ ଭରସା ନ କରି ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ଯଦି ଆପଣ କର୍ମରେ ବିଶ୍ୱାସ କରନ୍ତି, ତେବେ କମେଣ୍ଟରେ ଲେଖନ୍ତୁ, "ଜୟ ଜଗନ୍ନାଥ।" ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।